ମନ ଥିଲା ଗୋଟେ ଜାଗାରେ, କିନ୍ତୁ ବାହା ହେଲା ଆଉ ଜଣକୁ। ହେଲେ ବାହାଘର ପରେ ମନ ବୁଝିଲାନି, ପୁଣି ଫେରି ଆସିଲା ପ୍ରେମିକ ପାଖକୁ। ପ୍ରେମିକ ପ୍ରେମ ଲାଗିଲା ମିଠା, ସ୍ୱାମୀର ପ୍ରେମ ଲାଗିଲା ଖଟା। ଯାହା ପାଖରେ ମନ ଥିଲା, ସିଏ ନିଜର ହେଲା ଆଉ ଲିଙ୍ଗରାଜ ମନ୍ଦିରରେ ସିନ୍ଦୁର ଦେଇ ପ୍ରେମିକ ସ୍ୱାମୀ ହେଲା। ସ୍ୱାମୀ କସ୍ତୁରୀଙ୍କୁ 1.5 ବର୍ଷ ଭଡ଼ା ଘରେ ରଖିଲା। କିନ୍ତୁ ଏବେ ସବୁକିଛି ସରିଗଲା ପରେ ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ ଆଉ ସ୍ତ୍ରୀର ଆଶ୍ରୟ ପାଲଟିଲା ସ୍ୱାମୀର ଘର ବାରଣ୍ଡା। ଦର୍ଶକ ବନ୍ଧୁ, ଏଇ ମହିଳା ଜଣକୁ ଟିକେ ଭଲସେ ଦେଖନ୍ତୁ। ବିବାହ ହୋଇଥିବା ନିଜ ସ୍ୱାମୀକୁ ଛାଡ଼ି ପ୍ରେମିକ ସାଥିରେ 1.5 ବର୍ଷ କାଳ ରହିଲେ ଆଉ ତାଙ୍କୁ ନିଜର ସ୍ତ୍ରୀ ବୋଲି ମାନିଥିଲେ। ଏବେ ସବୁ ସରିଗଲା ପରେ ପ୍ରେମିକ କସ୍ତୁରୀଙ୍କୁ ଛାଡ଼ି ଦେଇଛି। ଏବେ ଆଶ୍ରୟ ନେଇଛନ୍ତି ପ୍ରେମିକର ବାରଣ୍ଡା ଉପରେ। ଦର୍ଶକ ବନ୍ଧୁ, କଥାଟି ହେଉଛି, କସ୍ତୁରୀ ଜଣଙ୍କୁ ଭଲ ପାଇଥିଲେ ଆଉ ତାଙ୍କ ଭିତରେ ପ୍ରେମ ସମ୍ପର୍କ ବି ଗଢ଼ି ଉଠିଥିଲା ଆଉ କିଛି ଅନ୍ତରଙ୍ଗ ଫଟୋ ରଖିଥିଲେ ତାଙ୍କ ପ୍ରେମିକ। ଯେତେବେଳେ କସ୍ତୁରୀଙ୍କ ବାହାଘର ଆଉ ଗୋଟେ ବାଟ ଠିକ୍ ହେଇଗଲା ଆଉ ବିବାହ ସରିଗଲା, ସେତେବେଳେ କସ୍ତୁରୀଙ୍କର ସ୍ୱାମୀ ପାଖକୁ ନିଜ ପ୍ରେମିକ ସେ ଅନ୍ତରଙ୍ଗ ଫଟୋ ଛାଡ଼ି ଦେଇଥିଲେ। ଏହା କସ୍ତୁରୀଙ୍କର ସ୍ୱାମୀ ଦେଖିଲା ପରେ କସ୍ତୁରୀଙ୍କୁ ଛାଡ଼ି ଦେଇଥିଲେ। ପୁଣି କସ୍ତୁରୀ ଯାଇ ନିଜ ପ୍ରେମିକ ସହିତ 1.5 ବର୍ଷ ଲିଙ୍ଗରାଜ ମନ୍ଦିରରେ ସିନ୍ଦୁର ଦେଇ 1.5 ବର୍ଷ ପୁଣି ତାଙ୍କ ସାଥିରେ କାଟିଥିଲେ। ଏବେ ସବୁ କିଛି ପ୍ରେମିକ ସାରିଦେଲା ପରେ କସ୍ତୁରୀଙ୍କୁ ଛାଡ଼ି ଦେଇଛି। ଟିକେ ଶୁଣି ନିଅନ୍ତୁ କସ୍ତୁରୀ କ'ଣ କହୁଛନ୍ତି। ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ କଲେ ମତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ସେଠି ଛାଡିକି ଯାଇଛନ୍ତି ଯେ ଆଉ ଖୋଜ ଖବର କୁଆଡେ ନାହିଁ। ଯାଇଛନ୍ତି? ମୁଁ ଜାଣିନି ଆଜ୍ଞା ବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମତେ ୟୁଜ କରିବ, ଛାଡିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି। ଶେଷରେ କସ୍ତୁରୀ କହିଛନ୍ତି ଯେ ମୁଁ ମୋ ପ୍ରେମିକ ଘରେ ବୋହୂର ସ୍ୱୀକୃତି ପାଇ ରହିବି।